ଦଳ ଆପଣମାନେ ଯୁଦ୍ଧ ଲଢିବାର ଅଛି, ଅସ୍ତ୍ର ଆମେମାନେ ଯୋଗାଉଛୁ ଆହୁରି ଯୋଗେଇବୁ, କିନ୍ତୁ ଆପଣମାନେ କ୍ରେଡିବୁଲ କ୍ୟାଣ୍ଡିଡେଟ୍ ବାହାର କରନ୍ତୁ। ଏଇଟା ମୁଁ ସବୁବେଳେ କହିଛି, ଆପଣ ଯିଏ ଜିତି ପାରୁଥିବା ଭଳିଆ ତାଙ୍କର ଟିକେ ଇମେଜ୍ ଅଛି ଯେ ଆଜ୍ଞା ଏ ଲୋକଟା ଆମ ପାଇଁ କାମ କରିବ, ଲୋକଙ୍କର ଭରସା ଅଛି, ସେସବୁ ଲୋକଙ୍କୁ ଆପଣଙ୍କୁ ଇଏ କରିବାର ଅଛି। ବିଜେଡି ନେତାଙ୍କୁ ଯୁଦ୍ଧ ପାଇଁ ଅସ୍ତ୍ର ଯୋଗାଇ ଦେବା କଥା କହି ବିବାଦରେ ଥିବା କିଶୋରନଗର ବିଡିଓ ସ୍ୱରୂପାନନ୍ଦ ସାହୁ ଏବେ ସଙ୍ଗରୋଧରେ ରହି ନିର୍ବାଚନ ପରିଚାଳନା କରୁଛନ୍ତି। ଦେଖନ୍ତୁ ନିଜ କର୍ମଚାରୀଙ୍କୁ ହ୍ୱାଟ୍ସଆପ୍ରେ ବିଡିଓ ଦେଇଥିବା ଏ ନିର୍ଦ୍ଦେଶକୁ। ଫେବୃଆରୀ 17ରେ ବିଡିଓ ମହାଶୟ ବ୍ଲକର ନିର୍ବାଚନ ଅଧିକାରୀ ଭାବେ ଦେଇଛନ୍ତି ଏ ନିର୍ଦ୍ଦେଶ। ଆଉ ବିଡିଓଙ୍କ ଏ ଛୁଟି ଦରଖାସ୍ତକୁ ବି ଦେଖନ୍ତୁ, କରୋନା ପଜିଟିଭ୍ ଥିବାରୁ 16ରୁ 22 ତାରିଖ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବେ ବୋଲି ଅନୁଗୁଳର PDDRDAଙ୍କୁ ଲେଖିଛନ୍ତି ବିଡିଓ। ତେବେ କିଶୋରନଗର ବ୍ଲକର ନିର୍ବାଚନ ପରିଚାଳନା 15 ତାରିଖରୁ କିଶୋରନଗର ତହସିଲଦାରଙ୍କୁ ଦିଆଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏ ବିଜ୍ଞପ୍ତି ପ୍ରମାଣିତ କରୁଛି। ଏଠି ପ୍ରଶ୍ନ, ଯଦି କିଶୋରନଗର ବ୍ଲକ ନିର୍ବାଚନ ପରିଚାଳନା ତହସିଲଦାର କରୁଛନ୍ତି, ତେବେ ଆଇସୋଲେସନରେ ରହି ବିଡିଓ କେମିତି ସବୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି? ଜିଲ୍ଲା ପଞ୍ଚାୟତ ଅଧିକାରୀ ଏହା କହିଲା ବେଳେ କେମିତି କଥା ବୁଲାଉଛନ୍ତି ଶୁଣନ୍ତୁ। ପ୍ରେସ୍ ରିପୋର୍ଟର ତପନ ଦାସ କହୁଥିଲି, ଅର୍ଗସ ନ୍ୟୁଜରୁ। ହଁ କୁହନ୍ତୁ। ଆପଣଙ୍କର କିଶୋରନଗର ବ୍ଲକରେ କିଏ ନିର୍ବାଚନ ଦାୟିତ୍ୱରେ ଅଛନ୍ତି? ସରକାରୀ ଅଫିସର ଇଏ ଅଛନ୍ତି, ଆମ ତହସିଲଦାର, ତହସିଲଦାର ତ ତହସିଲଦାର ଅଛନ୍ତି। ବିଡିଓ ବିଡିଓ ନାହିଁ, ବିଡିଓ କ'ଣ ପାଇଁ ନାହିଁ? ତହସିଲଦାର କ'ଣ ରହିଲେ ଯେ? ତହସିଲଦାରଙ୍କୁ ଦେଲେ, କଲେକ୍ଟର ଦାୟିତ୍ୱ ଦେଲେ, ସେ କୋଭିଡ ପଜିଟିଭରେ ଅଛନ୍ତି। କେବେଠୁ? ଇଏ 15 ତାରିଖରୁ। ହ୍ୟାଲୋ। ହଁ ହ୍ୟାଲୋ। ମୁଁ କହିଲି ଆଜି ଚାର୍ଜ ନେଲେ ତହସିଲଦାର? ନେଇଥିବେ ବୋଧେ, ଚାର୍ଜ ନେଇଯାଇଥିଲେ। କିଶୋରନଗର ବ୍ଲକର 3ଟି ଯାକ ଜିଲ୍ଲା ପରିଷଦ ଜୋନ୍ ପୂର୍ବରୁ ବିଜେପି ଦଖଲ କରିଥିବାରୁ ଏନେଇ ଜିଲ୍ଲାପାଳ ଚିନ୍ତିତ ଥିବା କହି ବିବାଦକୁ ଆସିଥିଲେ ବିଡିଓ ସ୍ୱରୂପାନନ୍ଦ ସାହୁ। ତେବେ ବିଡିଓଙ୍କୁ ଏକଥା ପଚାରିବାକୁ ଆମେ ବାରମ୍ବାର ଚେଷ୍ଟା କରିଥିଲେ ବି ସେ ଫୋନ୍ ରିସିଭ୍ କରିନଥିଲେ। ସ୍ୱରୂପାନନ୍ଦ ସାର୍ କହୁଥିଲେ ତ? ବିଡିଓ କିଶୋରନଗର। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର। ନମସ୍କାର, ମୁଁ ଶିବାନନ୍ଦ ଦାସ କହୁଥିଲି, ଅର୍ଗସ ନ୍ୟୁଜରୁ। ଆଜ୍ଞା ଆଜ୍ଞା, ଆପଣଙ୍କର ଗୋଟେ ଅଡିଓ ଭାଇରାଲ ହଉଛି ଯୋଉଥିରେ ଆପଣ କହୁଛନ୍ତି ଯେ ଆମେ ଅସ୍ତ୍ର ଯୋଗାଉଛୁ, ଯୋଗାଇବୁ କିନ୍ତୁ ଜିଲ୍ଲାପାଳ ବି ଏ ନେଇ ମୁହଁ ଖୋଲୁନାହାନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ବିଡିଓଙ୍କୁ କରୋନା ପଜିଟିଭ ହେବା ଦିନ ଅର୍ଥାତ୍ 15 ତାରିଖ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଅଫିସରେ ଥିଲେ। ସେଦିନ 4:30ରେ ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା ବି ବ୍ଲକ ଅଫିସ ପରିଦର୍ଶନରେ ଆସିଥିଲେ। ତେବେ ବିଡିଓଙ୍କ ଅଡିଓ ଭାଇରାଲ ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ବାରମ୍ବାର ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲେ ବି କିଛି ଆକ୍ସନ ହୋଇନି। ଆପଣ ଦେଖିଥିବେ ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଅଭିଯୋଗ ନେଇକରି ଯାଉଛି, ଏବଂ ସେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ସତ୍ୟ ଏବଂ ଯେଉଁ ଅଭିଯୋଗ ତାର ତଥ୍ୟ ପ୍ରମାଣ ସେ ନେଇକରି ଆମେ ଅଭିଯୋଗ କରୁଛୁ, ତାହେଲେ ପୋଲିସ ନୀରବ କାହିଁକି? ଆମକୁ ଯୋଉ ସ୍ପେସିଫିକ କେସ୍ ଆସୁଛି ସେଟା ଆମେ ଜିଲ୍ଲାପାଳ ମାନଙ୍କ ପାଖକୁ ଆଗକୁ ପଠେଇ ଦେଉଛୁ। ସରକାରୀ ଦଳ ସହ ସରକାରୀ କଳ ନିର୍ବାଚନକୁ ପ୍ରଭାବିତ କରୁଛି ବୋଲି ବାରମ୍ବାର ଅଭିଯୋଗ ଭିତରେ କିଶୋରନଗର ବିଡିଓଙ୍କ ଅଡିଓ ଏ ଅଭିଯୋଗ ଉପରେ ମୋହର ଲଗାଇଛି। ଅନୁଗୁଳରୁ ତପନ ଦାସଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।